ଗୋଟେ ପାହାଡ଼ର ଗୋଟେ ଝରଣାଟେ ଥିଲା। ବର୍ଷା ଦିନେ ସେ ଝରଣାରେ ପୁରା ବହୁତ ପାଣି ଥାଏ ହେଲା। ହୁଁ। ସେ ଝରଣାରେ ସମସ୍ତେ ଆସିକି ପାଣି ଦିଅନ୍ତି। ସେ କହନ୍ତି ତ ଥରେ ଏମିତି ଝରଣାରେ ପୁରା ସଡନ ପୁରା ଜୋର ବର୍ଷା ହେଲା। ଗୋଟେ ବାଘଟେ ପାଣି ପିଇଥିଲା। ସେ ବାଘଟା ପୁରା ପାଣି ପିଇଲା ବେଳେ ଏତେ ଜୋରେ ବର୍ଷା ହଉଛି ତା ଗୋଡ଼ ଖସିଗଲା। ସେ ଝରଣାରେ ସେ ଭାସି ଭାସି ଯାଇକି ତଳକୁ ପଳେଇ ଆସିଲା। ବାଘଟା ଆଉ ପହଁରି ପାରିଲାନି ଝରଣାରେ ତଳକୁ ପଳେଇ ଆସିଲା। ତ ତାକୁ ଗୋଟେ ଦେଖିଲେ ଗୋଟେ ବାଘଟା ପୁରା ଚିଲଉଥିଲା ବଞ୍ଚାଅ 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 ଚିଲଉଥିଲା। ତାକୁ ଗୋଟେ ଛୋଟ ପିଲାଟା ଦେଖିଲା ଝରଣା ତଳେ ଯୋଉ ଘରେ ଆଦିବାସୀ ମାନେ ରହୁଥିଲେ ଦେଖିଲା। ତ ବାଘଟାକୁ ବଞ୍ଚେଇବ ବୋଲି ସେ ଭାବିକି ଗୋଟେ ବାଉଁଶଟେ ପୋତିଦେଲା। ତ ବାଘଟା ଆଡୁ ଉଠିକି ଆସିଲା ବାଉଁଶଟାରେ। ତ ଆସିକି ଛୋଟ ପିଲାଟାକୁ କହିଲା ଧନ୍ୟବାଦ